ଏବେ ମୋ ସାଙ୍ଗ କିଛି କହିବେ ଆପଣମାନେ ତାକୁ ମୁଁ କହିବି କଣ ସବୁ କଥା ତୁ କହିସାରିଲୁ ଆଉ ମୁଁ କହିବାକୁ କଣ ବାକି ଅଛି ମୁଁ ଖାଲି ଏତିକି କହିବି ଏ ଭଲ ଜାଗାକୁ ଯିବୁ ବୁଲିବା ଭଲ ପାଇଁ। ଜାଗା ମାନେ କଣ ଭଲ ଜାଗା ମାନେ କଣ ସବୁ ମିଛ କହୁଛି ଆଉ ଜଗନ୍ନାଥଙ୍କର ମା ଜଗନ୍ନାଥଙ୍କର ପଶିଗଲେ ନା ଫସିଗଲେ ଫସିଗଲେ ସେମାନେ ବାଇଚି ପାହାଚ ଖେଳିବ ମିନ। ଖେଳିବ ମିନ ମିନ ଖେଳେ ତ ସରିଗଲା ଜଗତର ନାଥ ବହୁତ ବଢିଆ ଅଛନ୍ତି ଜାଗା ଏଠି ତାଙ୍କର ମାୟା କଥା ଉପରେ ମୋହ। କଥା ଚଢିକି ମତେ କହିଲେ ଜାଗା ଅଛି ଆଉ ପାହାଡ ଜଙ୍ଗଲରେ ଭରପୁର ଜାଗା ଫାଇନାଲି ଆମେ ଆସି ସେଇ ଜାଗାରେ ପହଞ୍ଚି ଯାଇଛୁ ଯୋଉ ଜାଗା ଆପଣ ମାନଙ୍କୁ ଦେଖ ହ୍ୟାଲୋ ଭାଇ ନମସ୍କାର ମୁଁ ଶିବଲୁ ମୋ ସାଙ୍ଗ ବିକି ଆପଣମାନଙ୍କୁ ସ୍ୱାଗତ ମୋର ପୁନର୍ବାର ନ୍ୟୁ ଏକ ଭିଡ଼ିଓ ଯାହାକି ଆମେ ଗୋଟେ ଭଲ ଜାଗାକୁ ଯିବୁ ବୁଲିବା ପାଇଁ। ଭଲ ଜାଗା ମାନେ କଣ ଭଲ ଜାଗା ମାନେ ବହୁତ ହି ବଢିଆ ଜାଗା ବୁଲିବୁ ଏନ୍ଜୟ କରିବୁ ବୁଲିବୁ ଏନ୍ଜୟ ଭିଡିଓକୁ କରିବୁ ଜମା ବି ସ୍କିପ୍ କରନ୍ତୁ ଲାଷ୍ଟ ଯାଏ ଦେଖନ୍ତୁ Last ଚାଲନ୍ତୁ ଯାଏ ଫସିଗଲେ ନା ଫସିଗଲେ ଫସିଗଲେ ହଁ ଫସିଗଲେ ଫସିଗଲେ କୁଆଡେ ଯିବା ଏଠୁ ଚାଲେ ଚାପିଯା ଦେଖିବା ମଉସାଙ୍କୁ ପଚାରିଦେବା ମଉସାଙ୍କୁ ପଚାରିକି ଗଲା ପରେ ଦେଖନ୍ତୁ ଏ ଶସ୍ୟ ଶ୍ୟାମଳରେ ସବୁଜରେ ଭରପୁର ଏ ଜାଗା ଦେଖିକି ମନମୁଗ୍ଧ ହେଇଯାଏ। ତ ଆର ନ୍ୟାଚୁରାଲ ବ୍ୟୁଟି ଅତି ସୌନ୍ଦର୍ଯ୍ୟମୟ। ଚାଲନ୍ତୁ ଆଗକୁ ଯିବା। ଫାଇନାଲି ଆମେ ଆସି ସେଇ ଜାଗାରେ ପହଞ୍ଚି ଯାଇଛୁ ଯୋଉ ଜାଗା ଆପଣ ମାନଙ୍କୁ ଦେଖେଇବାର ଥିଲା ସେ ଜାଗା ହେଉଛି ଗଡ଼ ମଧୁପୁର ମାନେ ମଧୁଗଡ଼ପୁର ଯୋଉଠି ରଜାଙ୍କର ଉଆସ ସେ ରଜାଙ୍କର ଉଆସ ପାଖରେ ପହଞ୍ଚି ଯାଇଛୁ ଆଉ ବହୁତ ଏନ୍ଜୟ କଲୁ ବହୁତ ହି ବଢିଆ ଜାଗା ଅଛି ଆପଣମାନେ ଏବେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମଧୁପୁର ଗଡ଼ରେ ସେଇ ଥିବା ଅବସ୍ଥିତ ରାଜ ଉଆସରେ ଯାହାକି 1500 ମସିହାରେ ରାଜାଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ବର୍ତ୍ତମାନ ଆମେ ଭିତରକୁ ପ୍ରବେଶ କରିସାରିଛୁ। ଦେଖନ୍ତୁ ସାମ୍ନାରେ ରାଜଙ୍କର ଉଆସ ଯାହାକି ଅତି ସୌନ୍ଦର୍ଯ୍ୟମୟ ସେ କି 1500 ମସିହାରୁ ତିଆରି କରାଯାଇଥିଲା। ତାପରେ ଏପଟେ ତାଙ୍କର ଗୋଟେ ମନ୍ଦିର ତିଆରି କରିଥିଲେ ରାଜା। ତ ବହୁତ ମନୋମୋହା ଦୃଶ୍ୟ ଯାହାକି ଏଇଟା ହେଉଛି ତାଙ୍କର ଫ୍ରଣ୍ଟ ଗେଟ୍। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମଧୁପୁର ଗଡ଼ ଯାହାକି ଆମର ଗନ୍ତବ୍ୟସ୍ଥଳ ଥିଲା ବୁଲିବାର ଆଜି ଇଚ୍ଛା ଥିଲା ଯେଉଁଟାକି ଆପଣମାନଙ୍କୁ ବି ଆମର ଦେଖେଇବାର ଥିଲା ୟୁଟ୍ୟୁବ୍ ମାଧ୍ୟମରେ। ଏବେ ମୋ ସାଙ୍ଗ କିଛି କହିବେ ଆପଣମାନେ ତାକୁ ମୁଁ କହିବି କଣ ସବୁ କଥା ତୁ କହିସାରିଲୁଣି ଅଲରେଡି ଆଉ ମୁଁ କହିବାକୁ କଣ ବାକି ଅଛି ମୁଁ ଖାଲି ଏତିକି କହିବି ବର୍ତ୍ତମାନ ଆମେ ଆସି ମାନେ ଯୋଉ ଜାଗାରେ ପହଞ୍ଚିବା କଥା ସେ ଜାଗା ପହଞ୍ଚି ଯାଉଛି ହେଉଛି ଗଡ଼ମଧୁପୁର ରଜା ଉଆସ ମାନେ ଯୋଉଠି ରଜା ବାସ କରୁଥିଲେ ଯୋଉ ରଜା ବହୁତ ତ ରଜା ଯାଇଛନ୍ତି କିନ୍ତୁ ଏଇଟା ହେଉଛି ରଜାଙ୍କର ଉଆସ ସେ ଉଆସର ଜାଗା ଟିକେ ଦେଖେଇଦବ ମୁଁ କହିବି ବୁଲେଇକି ଟିକେ ଦେଖେଇଦବ ମୋତେ। ଦେଖନ୍ତୁ ରାଜ ଉଆସ ସାମ୍ନାରେ ପୂର୍ବମୁଖା ହୋଇ ମାତା ଲକ୍ଷ୍ମୀଙ୍କର ମନ୍ଦିର ଯାହାକି ସେତେବେଳେ ସମୟରେ ରାଜା ନିଜେ ଛେରା ପହଁରା କରୁଥିଲେ ଓ ମାତାଙ୍କର ଏହି ମନ୍ଦିର ବି ନିର୍ମିତ ସେତେବେଳେ ସେ କରିଥିଲେ ଯାହାକି ଅତି ମନୋରମ ଦୃଶ୍ୟ। ପୂର୍ବ ଅମଳରୁ ସେ ଯେଉଁ ମନ୍ଦିର ସେ ଯେଉଁ ଆକର୍ଷିତ କାମ ଅତି ସୁନ୍ଦରମୟ ଯାହାକୁ ଦେଖିବାକୁ ବହୁତ ଲୋକ ଏଠିକି ଆସନ୍ତି ବହୁତ ଲୋକ ମଧ୍ୟ ଏଠି ଯାଆନ୍ତି। ତାର ଯେଉଁ କଳାକୃତି କାମ ହେଇଛି ତାହା ବି ଅତି ସୁନ୍ଦରମୟ। ବହୁତ ଲୋକ ଆସିବା ସହିତ ବହୁତ କିଛି ଫିଲ୍ମ ଆଲବମ୍ ସବୁକିଛି ଏଠି ତିଆରି କରାଯାଏ। ତ ଅତି ସୁନ୍ଦରମୟ ଏଠି ମଧ୍ୟ ରାଣୀ ବି ଏଠି ଅଛନ୍ତି ସବୁଦିନ ପାଇଁ ଏଠି ରହୁଛନ୍ତି। ତ ବହୁତ ବଢ଼ିଆ ଜାଗା ଆପଣମାନେ ଆସିଲେ ବି ଏଠି ବହୁତ କିଛି ଦେଖିବାକୁ ପାଇବେ ଜାଣିବାକୁ ବି ପାଇବେ ଯାହାକି ଅତି ସୌନ୍ଦର୍ଯ୍ୟମୟ ଅବସ୍ଥାରେ ପାହାଡ଼ର ପାଖରେ ଲାଗି ରହିଛି ଯାହାକି ବହୁତ ସୁନ୍ଦର ଅତି ଆକର୍ଷଣୀୟ ଯାହାକୁ ଆମେ ବି ଦେଖିବାକୁ ବହୁତ ଦିନ ପରେ ଆସିଲୁ। ଆମର ଏଇଟା ଫାର୍ଷ୍ଟ ଟାଇମ୍ ଏଇଠି ଭିଜିଟ୍ ଯେହେତୁ ଆପଣମାନଙ୍କ ସହିତ ଆମେ ଆମର କିଛିଟା ସମୟ ସେୟାର କରି ଆପଣମାନେ ବି ଆସନ୍ତୁ। ଆପଣମାନେ ଏବେ ଭାବୁଥିବେ ହଠାତ୍ ପୁଣି ଆମେ କୁଆଡ଼େ ବାହାରିଲୁ ଗୋଟେ ମ୍ୟୁଜିୟମ୍ ରଜା ଉଆସ ପାଖରେ ଥିବା ଏକ ମ୍ୟୁଜିୟମକୁ। ସେ ମ୍ୟୁଜିୟମରେ କ'ଣ ଅଛି ସବୁକିଛି ଦେଖିବା ଏବଂ ଜାଣିବା ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ ଆମେ ଆସି ଏବେ ପହଞ୍ଚିଗଲୁ ରାଜାଙ୍କର ନିର୍ମିତ ସେଇ ରାଜ ଉଆସର ମ୍ୟୁଜିୟମ୍ ଭିତରେ ଯେଉଁଠିକି ରାଜାଙ୍କର ପୂର୍ବପୁରୁଷ ଓ ତାଙ୍କର ପରେ କିଏ ବି ସବୁ ରାଜା ଅଛନ୍ତି ଓ ରାଜା କେଉଁ ପ୍ରକାର ଲୋଗୋ ୟୁଜ୍ କରୁଥିଲେ ତାଙ୍କ ଶାସନ ସମୟରେ ସେ ସବୁ ଏହାର ଫଟୋ ମାଧ୍ୟମରେ ଅବସ୍ଥିତ ଅଛି ଯାହାକୁ ଆମେ ଦେଖିଲୁ ଆପଣମାନଙ୍କ ସହିତ ସେୟାର ବି କରିଲୁ। ଦେଖନ୍ତୁ ଏଠି କାମ ବି ଚାଲିଛି ତ ଏଠି ରଜାଙ୍କର ସିନ୍ଦୁକ ବି ଦେଖିବାକୁ ମିଳୁଛି ଆଉ ରଜାଙ୍କର ଯେଉଁ ଶାସନ ଗାଦି ଯାହା କୁହନ୍ତି ସେଟା ବି ଏଠି ମଧ୍ୟ ଅବସ୍ଥିତ ଅଛି। ଏଠି ପ୍ରଭୁ ଜଗନ୍ନାଥ ମଧ୍ୟ ଏଠି ଅଛନ୍ତି
बहुत सुंदर जगह अच्छी आ पहाड़ जंगल रे भरपूर जगह चलतु ये जगह देखा। बर्तमान आमे जगन्नाथ मंदिर पाखापाखि पहुँची गलुणु। आसतु पहुँची सेठी आमे कथा हवा। आपण मैंने देखिले तो रजा उआस मधुपुर गढ़ रजा उआस देखी। बर्तमान आमे आसी पहुँची जाइचु मधुपुर गढ़ रे जगन्नाथ मंदिर जो बहुत फिल्म शूटिंग होती। बहुत फिल्म शूटिंग जगह आप देखिले किंतु एठी भी बहुत फिल्म शूटिंग होती। मु जानी किंतु छाती चिरी देले तू फिल्मटा एठी शूटिंग होती। आउरी बहुत फिल्म शूटिंग होती। आसन से जगह जो देखिबा सब पाहाच पाहाच होईची 22 पाहाच। सेटा 22 पाहाच होईची जो कोनते हमर 22 पाहाच खेलिबो मीन 22 पाहाच खेलिबो मीन मीन खेले तो सरी गला। मीन जो न खेलिबो सेन खेल खत्म होला कि मंदिर को बाट को गुड पता हेईटा बोधे एटा होची सही जगन्नाथ मंदिर जोठी के हमर भीतर कोन अछि केमिति अछि एटी कोन सब हुए एटी कोन आ ऐतिहासिक जिंस एटी कोन अछि काहे कि ए जगह को बहुत लोग बुलिबा गसन सब किछि डिटेल्स आपण देखंतो एन्जॉय करंतो। कौन पे एते जगह एते प्रसिद्ध एटी बहुत किछि फिल्म शूटिंग होई पारे किछि एल्बम भी शूटिंग हेछि बहुत किछि फिल्म शूटिंग हेछि ता सहित किछि एल्बम भी एटी शूटिंग होउची पूरा ब्रिटिश अमल तार पूर्व राहुरी बहुत किछि एटी देखिया को अछि जहा कि आपण माने भी एटी आसिले बहुत किछि अनुभूति आउ पूर्व जमानार किछि जिंस देखि पारे। एबे तो मॉडर्न जुगान हे गला सेतळ पूर्वर किछि अनुभूति आ सहित जोड़ी रही। देखो ये जगन्नाथ मंदिर जे कि बहुत पूर्वर मंदिर ये आमर तो आम कहबू से केमती कौन होता से कहबू आम आप देखंतु मंदिर टोटल विजुअल आपण देखंतु आपण को आम देखौचु एपटे देखंतु पहाड़ अछि कित्ते सुंदर प्लेस। एटी बहुत किछि फिल्म शूटिंग हेछि जहा कि आम जानिनु से सब फिल्म आपण माने बहुत देखिला पर जानि पारुथबे बहुत ही बढ़िया प्लेस रजा उआस आपण देखले। बड़ कथा हला जगतर नाथ जगन्नाथ एटी अछंती जगन्नाथ अछंती ता सहित जो प्राकृतिक सौंदर्य भी देखिबा को मिले निश्चित भाव में बहुत ही बढ़िया लगुच। हमको माने खाइनु टाइम एते हे गलानी ए जाय खाइनु हमें तथापि हमको भोक लागुनी कारण इस जगार बहुत किछि महात्म्य अछि। बहुत सुंदर लगुच देखो बहुत ही बढ़िया जगह तांकर माया कथा ऊपर कथा चढ़ी मत जमा भल लागे ना कोन भल लागे ना किछि कथा नै कहू तो कथा हमको अच्छा किछि भूल कहली मु तो जेते कहू मिछ कहू जगन्नाथर मोह हां जगन्नाथर मोह माया हां हम ऊपर एमती लागी डोरी लागी की रहिछि सेति पे हम भोक लागुनी बुझी पारथु जे तमर जो आपण बुझी जाउछु हमन भल पाइबा भगवान कर आम प्रति भल पाइबा आम प्रति स्नेह आदरता तो बहुत किछि रहिछि सेति पे हमको एते पर्यंत भोक लागिनी हम प्राकृतिक सौंदर्य। धन्यवाद। परिशेष आम यह कहबू कि आपण माने वीडियो कमेंट माध्यम रे जणाइबे कि वीडियो टी किपरि लागि निश्चित भाबरे कमेंट माध्यम रे जणाइबे।